ଦେଖନ୍ତୁ, ପ୍ରଥମ ତ ହେଲା ମୌସୁମୀ ଆମର 22 ତାରିଖ ରାଜ୍ୟକୁ ଅଗ୍ରସର ହେବା ପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ତା ପ୍ରଭାବରେ ଆମର କ୍ରମାଗତ ଭାବେ ରାଜ୍ୟରେ ବର୍ଷା ଅନୁଭୂତ ହୋଇଥିଲା। ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇଛି ଯେଉଁ ଲଘୁଚାପ କ୍ଷେତ୍ରଟି, ବର୍ତ୍ତମାନ ତାହା ଯେଉଁ ଉତ୍ତର ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି, ତା ସହିତ ଗୋଟେ ନିମ୍ନଚାପ ରେଖା ଯେଉଁଟାକି ଆମର କ୍ରମାଗତ ଭାବେ ଯେଉଁ ରାଜସ୍ଥାନ ଯେଉଁ ଉତ୍ତର ପଶ୍ଚିମ ଭାଗ ରହୁଛି ସେ ଅଞ୍ଚଳରୁ ବାହାରି ଓଡ଼ିଶା ମଧ୍ୟ ଦେଇ ଆମର ବଙ୍ଗୋପସାଗର ଯାଏଁ ଲମ୍ବୁଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଧୀରେ ଧୀରେ ସେ ନିମ୍ନଚାପ ରେଖାଟି ଉତ୍ତର ଆଡ଼କୁ ଅଗ୍ରସର ହୋଇଛି, ତଥା ଯାହାକି ଆମର ଯେଉଁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଦେଇ ବର୍ତ୍ତମାନ ନାଗାଲାଣ୍ଡ ଯାଏଁ ବ୍ୟାପିଛି, ଅର୍ଥାତ୍ ଓଡ଼ିଶା ଠାରୁ ଯଥେଷ୍ଟ ଦୂରତ। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ, କିନ୍ତୁ ଜଳୀୟ ବାଷ୍ପର ମାତ୍ରା ଯଥେଷ୍ଟ ଅଧିକ ରହୁଛି, ଯାହା ପ୍ରଭାବରେ ଆମର ଆର୍ଦ୍ରତାର ମାତ୍ରା ଯଦି ଦେଖିବା ବର୍ତ୍ତମାନ ଭୁବନେଶ୍ୱର ପାଖାପାଖି 88% ଆର୍ଦ୍ରତା, ଯେଉଁଟାକି ସକାଳ 8:30 ସୁଦ୍ଧା ରେକର୍ଡ଼ ହୋଇଛି, ଏବଂ ଅନୁମାନ କରାଯାଉଛି ଏହି ପ୍ରକାର ଆର୍ଦ୍ରତା ଲାଗି ରହିବ। ଯେହେତୁ ବର୍ଷା ନାହିଁ, କିନ୍ତୁ ଯେହେତୁ ତାପମାତ୍ରା ସାମାନ୍ୟ ରହୁଛି, ଯେଉଁଟା 33-34 ଡିଗ୍ରୀ ରହିଲେ ବି ଆପଣ ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ଏହି ପ୍ରକାର ତାପମାତ୍ରାରେ ଆମର ମଝିରେ ମଝିରେ ବର୍ଷା ମଧ୍ୟ ହୋଇଯିବ। ଅର୍ଥାତ୍ ଆଗାମୀ ଯେଉଁ 4-5 ଦିନ ରହୁଛି ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ଏବଂ ଖାସ କରିକି ଡେ 4 ଡେ 5 ଅର୍ଥାତ୍ 2 ତାରିଖ ଏବଂ 3 ତାରିଖ ଏଇ ଯେଉଁ ସମୟ ବେଳକୁ ଆମର କିଛି ଜିଲ୍ଲାରେ, ଦକ୍ଷିଣ ଓଡ଼ିଶା ତଥା ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ତାପମାତ୍ରା ସେମିତି ବୃଦ୍ଧି ହେବାର ଚାନ୍ସେସ୍ ନାହିଁ, କାରଣ ମୌସୁମୀ ଅଗ୍ରସର ହୋଇସାରିଛି, ବାଦଲ କ୍ରମାଗତ ଭାବେ ଆକାଶରେ ଛାଇ ରହିବ, ତେଣୁ ତାପମାତ୍ରା ବିଶେଷ ବୃଦ୍ଧି ହେବନି, କାରଣ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହୋଇଛି। ଗତ 24 ଘଣ୍ଟା କଥା ଯଦି ଦେଖିବା ଆମର 28 ଜୁନ୍ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 156.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 190.8 ମିଲିମିଟର ତୁଳନାରେ 192.3 ମିଲିମିଟର ତୁଳନାରେ 19% କମ୍ ରହିଛି, ଯେଉଁଟାକି ସ୍ୱାଭାବିକ ପରିସରଭୁକ୍ତ। ତା ସହିତ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ବର୍ଷା ଯଦି ଦେଖିବା ଦେଓଗଡ଼ରେ 326.7 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି, ଯେଉଁଟାକି ହେବା କଥା 175.9 ମିଲିମିଟର, ଏବଂ ଯେଉଁଟାକି 86% ଅଧିକ ରହିଛି। କେବଳ ଦେବଗଡ଼ ନୁହେଁ, ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, ବରଗଡ଼ ଏସବୁ ଜିଲ୍ଲାରେ ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। 5 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ରେକର୍ଡ଼ ହୋଇଛି, ଏବଂ ଯେହେତୁ ମୌସୁମୀ ବିଳମ୍ବରେ ଆସିଥିଲା, ମାତ୍ର ଆପଣ ଆଜି ହେଲା 29 ତାରିଖ, 22 ତାରିଖରେ ରାଜ୍ୟକୁ ଅଗ୍ରସର ହୋଇଥିଲା, ତ ଆମେ କହିପାରିବା 7 ଦିନ ମୌସୁମୀର ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ରହିଛି, ତେଣୁ ଆଗାମୀ ଦିନରେ ଯେଉଁ ରହିବ ବର୍ଷା ତାହା ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ସ୍ୱାଭାବିକ ବର୍ଷା ରହିବ ବୋଲି ରାଜ୍ୟରେ ନିଶ୍ଚିତ। କାରଣ ବର୍ତ୍ତମାନ ଦେଖନ୍ତୁ ମାତ୍ର 7 ଦିନରେ ଆମେ ଯଦି ଦେଖିବା ମୌସୁମୀ ଅଗ୍ରସର ପରେ ଯେଉଁ ଗତ 27 ତାରିଖ ମଧ୍ୟରେ ପାଖାପାଖି ରାଜ୍ୟରେ 145% ଅଧିକ ବର୍ଷା ହୋଇଛି, ମାତ୍ର 7 ଦିନରେ ଆପଣ 109 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି 44 ମିଲିମିଟର ବର୍ଷା ରେକର୍ଡ଼ ହେବା କଥା, ଏବଂ ଗତ ବର୍ଷ ପୁରା ଜୁନ୍ ମାସ ତୁଳନାରେ ଚଳିତ ବର୍ଷ ଯଥେଷ୍ଟ ଅଧିକ ବର୍ଷା ହୋଇଛି। ଗତ ବର୍ଷ ଆମର 136.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା, ଯେଉଁଟାକି ଜୁନ୍ ମାସରେ। ବର୍ତ୍ତମାନ ସୁଦ୍ଧା ଗତକାଲି ପର୍ଯ୍ୟନ୍ତ ଆମର ଯେଉଁ ବର୍ଷା ହସ୍ତଗତ ହୋଇଛି 156.1 ମିଲିମିଟର ହୋଇଛି। ଖାସ କରିକି ମୌସୁମୀ ଅଗ୍ରସର ପରେ କ୍ରମାଗତ ଆମର ବର୍ଷା ଲାଗି ରହିଛି, ଯେଉଁଟାକି ଆପଣଙ୍କର ଚାଷ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ବୋଲି ଆମେ କହିପାରିବା। ପୁରୀର ମୁଖ୍ୟତଃ ଭାବରେ ବର୍ତ୍ତମାନ ଗୁଳୁଗୁଳିର ମାତ୍ରା ଟିକେ ଅଧିକ ରହିବ, କାରଣ ଆର୍ଦ୍ରତା ଯଥେଷ୍ଟ ଅଧିକ ରହୁଛି, ଯଦିଓ ପବନ ରହୁଛି କିନ୍ତୁ ଗୁଳୁଗୁଳିର ଯଥେଷ୍ଟ ରହିବ, ଅଧିକ ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଦେଖନ୍ତୁ ଗୁଳୁଗୁଳିର ମାତ୍ରା ଯେଉଁଟା ରହୁଛି ଆପଣଙ୍କର ଯେଉଁ ଦିନରେ ରହୁଛି ସେ ପୁଣି ବର୍ଷା ହୋଇଯିବ, କାରଣ ଏଇ ଯେଉଁ ମୌସୁମୀ ସମୟରେ ଯେହେତୁ ଆର୍ଦ୍ରତାର ମାତ୍ରା ଯଥେଷ୍ଟ, ଜଳୀୟ ବାଷ୍ପ କେବଳ ତଳ ଭାଗରେ ନାହିଁ ବାୟୁମଣ୍ଡଳର ଉପରି ଭାଗରେ ବି ରହୁଛି, ତେଣୁ ଆପଣଙ୍କର ଏଇ ଯେଉଁ ତାତି ବଢ଼ିବ ତାକୁ ସଷ୍ଟେନ୍ କରିପାରିବେନି, ନିଶ୍ଚିତ ଭାବରେ ବର୍ଷା ହୋଇଯିବ। ତେଣୁ ଏ ପ୍ରକାର ଆପଣ ଗୁଳୁଗୁଳି ଲଙ୍ଗ୍ ଟର୍ମ ନୁହେଁ, କେବଳ ସର୍ଟ ଟର୍ମ, ଗୋଟେ ଦିନର କିଛି ଭାଗ ପାଇଁ ଆପଣଙ୍କର ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥଣ୍ଡା ଲାଗିବ।